ଗାଡି ପାର୍କିଂ ଦାୟିତ୍ୱରେ ଦୁର୍ନୀତି ଅଭିଯୋଗ। ଅଣସ୍ୱୀକୃତ ଲୋକ ଆଦାୟ କରୁଛନ୍ତି ପାର୍କିଂ ଫି। କ୍ରାଇମବ୍ରାଞ୍ଚ ଓ ଇଡି ତଦନ୍ତ ଦାବି। କିନ୍ନର ସଂଘର ଅଭିଯୋଗ ସତ୍ତ୍ୱେ ବିଏମ୍ସି ଅଧିକାରୀ ଚୁପ। ଭୁବନେଶ୍ୱର ମହାନଗର ତରଫରୁ ଗାଡି ପାର୍କିଂକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ବିଏମ୍ସି ମନଇଚ୍ଛା ଏକପାଖିଆ ହୋଇ ଗୋଟିଏ କିନ୍ନର ଏସ୍ଏସ୍ସି ଗ୍ରୁପ୍କୁ ଦାୟିତ୍ୱ ଦେଇ ଅନ୍ୟମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆସିଛି। ବଡ଼ କଥା ହେଉଛି, ଯେଉଁ କିନ୍ନର ଏସ୍ଏସ୍ସି ଗ୍ରୁପ୍କୁ ବିଏମ୍ସି ଦାୟିତ୍ୱ ଦେଇଛି ସେହି ସଂଘ ପ୍ରକୃତ କିନ୍ନରମାନଙ୍କ ଦ୍ୱାରା ପାର୍କିଂ ଫି ଆଦାୟ ନକରି ସାଧାରଣ ଲୋକଙ୍କ ଦ୍ୱାରା ଆଦାୟ କରାଉଥିବାର ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ଗତକାଲି କିଛି କିନ୍ନର ସଂଘ ବିଏମ୍ସି ଅଫିସ୍ ଘେରାଉ କରିଥିଲେ। ଏହାର ସମାଧାନ ନହେଲେ ଆଗକୁ ପ୍ରତିବାଦ ତୀବ୍ର ହେବ ବୋଲି ଧମକ ଦେଇଛି କିନ୍ନର ସଂଘ। ଆମେ କାମ ପାଉନୁ, ଗୋଟିଏ ବ୍ୟକ୍ତିଙ୍କୁ ଦିଆଯାଉଛି, ଗୋଟିଏ ପରିବାରକୁ ଦିଆଯାଉଛି, ଯେହେତୁ ସେ ଗୋଟିଏ ଦଳୀୟ କର୍ମୀ ଅଛନ୍ତି, କର୍ମୀର ପରିବାରକୁ ଦିଆଯାଉଛି। ଆଉ ସେ ଆମେ ଆଉ ଅଲଗା ପିଲାମାନେ ସାହସ କରି କହିପାରୁନାହାନ୍ତି, କହିଲେ ସେମାନେ କୁହନ୍ତି ତୁମେ 6,000-7,000 ଭିତରେ ଯଦି କାମ କରିବ କର, ନଚେତ ଆମେ ଅଲଗା ପିଲା ପାଇଲେ ଆମେ ବି ପିସି ପାଇବୁ, ଆଉ ତୁମମାନଙ୍କୁ ଦେଇ କ'ଣ ପାଇବୁ। କିଛି ପୁରୁଷ କିମ୍ବା କିଛି ମହିଳାମାନଙ୍କୁ ରଖି ସେମାନେ ପାର୍କିଂରେ ଆଦାୟ କରନ୍ତି, ଆର୍ ଆଜି ବି ଆମ କିନ୍ନର ମାନେ ଆଜି ପର୍ଯ୍ୟନ୍ତ ମୁଖ୍ୟ ସଦସ୍ୟ ସାମିଲ ହୋଇନାହାନ୍ତି, କିମ୍ବା ଆଜି ପର୍ଯ୍ୟନ୍ତ ସେମାନେ ଭିକ୍ଷାବୃତ୍ତି କରନ୍ତି କିମ୍ବା ଦେହ ବ୍ୟବସାୟ କରନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ବିଏମ୍ସି କମିଶନଙ୍କୁ ଆଜି ଆମେ ସମସ୍ତେ ରାଜଧାନୀରେ କିନ୍ନରମାନେ ଆସି ଦେଖା କରିବାକୁ ଚାହୁଁଛୁ, କ'ଣ ପାଇଁ ସେମାନଙ୍କୁ ପ୍ରପର୍ ଭାବେ କାମ ଦିଆଯାଉ। ଅନ୍ୟପଟେ ପାର୍କିଂ ଫି ଆଦାୟ କରିବା ପାଇଁ ସ୍ୱୀକୃତି ପାଇଥିବା ଏସ୍ଏସ୍ସି କିନ୍ନର ସଂଘ ଏହାର ଉତ୍ତର ରଖିଛି। ସଂଘର ସଦସ୍ୟା କହିଛନ୍ତି, ରାଜ୍ୟର ଅନେକ କିନ୍ନର ଏହି ପାର୍କିଂ ଫି ଆଦାୟରେ କାମ କରୁଛନ୍ତି, ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଇଛି। ଯେଉଁ କିନ୍ନର ମାନେ କାମ କରିବାକୁ ଚାହୁଁନାହାନ୍ତି ସେମାନେ ଓପେନଲି ଏଇଭଳି ମିଛ ଆଲିଗେସନ ଯେ କାମ ଦେଉନାହାନ୍ତି, ପଇସା ନେଇଯାଉଛନ୍ତି, ବା ତାଙ୍କର ଗୋଟେ ପ୍ରତିନିଧିତ୍ୱ ଛିଡ଼ା କରିକିନି ମିଛ ଆଲିଗେସନ ଦେବାଟା ବନ୍ଦ କରିକିନି ସେମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସହଯୋଗର ହାତ ବଢ଼େଇବା ପାଇଁ ଚାହୁଁଛନ୍ତି, ସେମାନେ ବି ଆଗକୁ ଆସନ୍ତୁ, ଲୋକ ସମ୍ମାନ ଦେବେ, ଲୋକ ତାଙ୍କୁ ଭଲ ମଧ୍ୟ ପାଇବେ ଏବଂ ଲୋକ ତାଙ୍କୁ ରେସ୍ପେକ୍ଟ କରିବେ। ପାର୍କିଂ ଫି ଆଦାୟକୁ ନେଇ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଥିବା କିନ୍ନର ସଂଘର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁ ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।